ବରଗଡ଼ ରେ ବଡ଼ ଦୁକାନ ସବୁ ନୁ ହଁ ଆଜ୍ଞା ହଁ ଓ ବହୁତ ବଡ଼ ଲାଗଲା କି ଆପଣଙ୍କର ବ୍ୟବହାର ହଁ ହଁ ଦୁକାନ ଦେଖିଲେ ମତେ ବହୁତ ଖୁସି ଲାଗଲା ଆଜ୍ଞା ଆଜ୍ଞା ହଁ ଆପଣ ମାନେ ଖୁସି ହେଲେ ଆମେ ବି ଖୁସି ଆଜ୍ଞା ହଁ ହଁ ଯେନ୍ ଦର୍ଶକ ମାନେ ଦେଖୁଛନ୍ ଆମକୁ କାଣ ରେକମେଣ୍ଡ କରିବେ ମେନ୍ ମୋବାଇଲ ହେବା ଲାଗି ବେଲେ ଇ ଆସୁନ ଆଜ୍ଞା ଆଉ ମେହର ଦୁକାନ ନୁ ଏ ମୋବାଇଲ ମାନେ ନଉନ୍ ଆଜ୍ଞା ଦର୍ଶକ ମାନଙ୍କୁ ମୁଁ କହୁଛି ଆଜ୍ଞା ବହୁତ ବହୁତ ଧନ୍ୟବାଦ ଥ୍ୟାଙ୍କ ୟୁ ସାର୍ ଥ୍ୟାଙ୍କ ୟୁ ଆଜ୍ଞା